Thik all is well. ভাবরে যদি পুরা দি মাসে চিকিৎসা হব রোগ পুরা ভালো হই যাব দি মাস কি ডাকতর বাবু আপন দি বরস যাই মোর চিকিৎসা করু না হাতি এটি মোর কোন খাইবার অসুবিধা আছি না রইবার অসুবিধা আছি মোর যা রোগটা ভালো হই গেল গল রোগ ভালো হওয়া তো নিশ্চয় হলে তুমি যে গাঁ কো যাব বলি কইতল সেই পই পচারলি না আও মলা মু সেতিকি বেলে কইতলি না হলে তেমে আপন চিকিৎসা কলা পরটু ମୁଁ କଣ ଆଉ କହୁଛି କି ହେଇଟି ଡାକତର ବାବୁ ମୁଁ ଗାଁରେ ପଡ଼ିଥିଲି ଏଇ ଭୁବନେଶ୍ୱରକୁ ଆଇଲି ଆଉ ତେମେ ଆପଣଙ୍କ ଦ୍ୱାରା ଚିକିତ୍ସା ହଉଛି ମୋ ରୋଗ ବି କମୁଛି ଇଏ କଣ କମ ଭାଗ୍ୟର କଥା କି ଚିକିତ୍ସା ଚାଲିଛି ଲୀଳା ଚାଲିଛି ଦେଖିବା ଇଏ କୋଉ ପ୍ରକାର ଲୀଳା আরে মো মামুটা সরলিয়া লোক বলে ইয়ে ডাক্তার তার ফাইদা নেই মো মাই সাঙ্গে তাকুম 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 চলেছি না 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 এই খবর মো মামুকে মতো তুরন্ত দেওয়া পড়ব তুরন্ত বর্তমান মামু মামু দেখ দেখ ସେପଟେ ଦୁନିଆ ଉଚ୍ଛନ ହେଇଗଲାଣି ଏ ଲୋକ ଏଠି ଗୋଡ଼ ହାତ ନମ୍ବେଇକି ସେପଟେ ସ୍ତ୍ରୀ ସାଙ୍ଗରେ ଡାକ୍ତର ଇଏଟି ଘୁଙ୍ଗୁଡ଼ି ମାରୁଛନ୍ତି ମାମୁ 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 ଉଠ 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 କାଇଁ କଞ୍ଚାନିଦ ଗୋଟେ ଉଠଉଛ ସେ କଞ୍ଚାନିଦ ପାଚିଲାଣି ତ ଛାଡ ମାମୁଁ ଉଠ ଘର ବୁଡ଼ିକି ପାଣି ଆଣ୍ଠିଏ ହେଲାଣି ଭୁବନେଶ୍ୱର ଏତେ ବର୍ଷା ହେଲା ତଳ ଘରେ ଆଣ୍ଠିଏ ପାଣି ପଶାଇଲାଣି ଓହୋ ଘର ଭିତରେ ପାଣି ନୁହଁ ତମ ସଂସାର ଭିତରେ ପଶିଗଲାଣି ପାଣି ମାମୁଁ ଇଏ ଡାକ୍ତର ଗୁଡା ଚିକିତ୍ସା ଦେଖଉଛି ଚିକିତ୍ସା ମୁଁ କଣ ଚିକିତ୍ସିତ ହେଇନି ନା ଚିକିତ୍ସା କଣ ଜାଣିନି ଔଷଧ ଫୌଷଧ କିଛି ନାହିଁ ଗୋଟା କାଠି ଧରିକି ସେ ଗୁବା ଗୁବା ହେଇଛି ବେଲଣା ପେଡି ଭଳିଆ ରୁଟି ବେଲା ଭଳିଆ ମାଇଙ୍କ ଗୋଡ଼ ଖାଲି ସଲ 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 କରୁଛି ମାଇଁ ତାଙ୍କର ଖାଲି ମୂଢ଼ମତି ଗଣନାଥ ତମେ ଜାଣିନ ସେ ଚିକିତ୍ସା ସେଇ ପ୍ରକାରର ସେଇଥିପାଇଁ ତାକୁ କହନ୍ତି ଆକୁପ୍ରେସର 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 ନା ତାକୁ ପ୍ରେସର ତମେ ଜାଣିନ ସେ ଚିକିତ୍ସା ସେଇ ଭଳିଆ ବୁଝିଲ ସେ କାଠିରେ ଚାରିଆଡ଼କୁ ଆକୁପ୍ରେସର ଦେବେ ଆଉ ସେ ଯେଉଁ ଶିରା ଉପରେ ସେ ଚକଟାକୁ ଦାବିକିରି ଗଢ଼େଇବେ କଣ୍ଟା ଉପରେ ଠିଆ କରିବେ ତାଙ୍କ ଚିକିତ୍ସା ତରିକା ପୁରା ସେଇଆ ଜମା ଜମା ତମେ ମତେ ସେଗୁଡ଼ା ଶିଖାଅନି ତମେ କ'ଣ ଭାବୁଛ ମୁଁ ଚୁଚୁମାଖିଆ ପିଲା ମୋ ବୟସ ସାନ ହେଲେ ବି ମୋର ଯଥେଷ୍ଟ ଜ୍ଞାନ ଅଛି ଆସ ତମେ ଆସ ଦେଖିବ ନାଇଁ ନାଇଁ ତମେ ଜାଣିନ ତମେ ଗୋଟେ କାମ କର ମୁଁ ସବୁ ଦେଖିଛି ବା ଦେଖିଲି ସେ ଚିକିତ୍ସା କରୁଥିଲା ମୁଁ ସେଟା ଦେଖିକିରି ଆଇଲି ତମେ ଜମା ବ୍ୟସ୍ତ ହନି ତମେ ତମ କାମରେ ଯା ଜମା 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 ମାମୁଁ ତମେ ହେଉଛ ସରଳିଆ ଲୋକ ସିଏ ତମକୁ କ'ଣ ଦେଖେଇଛି ସେ କଥା ତମେ ଛାଡ଼
ବର୍ତ୍ତମାନ ମୁଁ ତୁମକୁ ଦେଖେଇବି, ଆଉ ମୋ କଥା ଯଦି ଭୁଲ ହଉଥିବ ତାହେଲେ ତମେ ମୋର ଫାଳେ ନିଶ କାଟିଦେବ ହେଲା। ଆସ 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 ତମେ ଆସ ତମେ ତମେ ଆସ ବର୍ତ୍ତମାନ ଆସ ଦେଖ ଧୀରେ ଧୀରେ ଆସ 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 ଦେଖ ଦେଖ ତମେ ଦେଖ ଦେଖ କି ଆରାମ ଲାଗୁଛି। କହନ୍ତିନି ହୋଲମି ନାନୀ ମୂଷା କାଟି ନେଲ ପଣତ କାନି, ବୁଝିଲେ ଡାକ୍ତର ବାବୁ? ମୂଷା ଭଳିଆ ଆପଣ ମୋ ଦେହର ରୋଗଟାକୁ କାଟି କୁଟିକି ସଫା କରିବାକୁ ବସିଛନ୍ତି। ଆଉ ମାସେ ପରେ ଦେଖିବେ ମୋ ନାଁ ସୁନାକୁ ମୋ ଦେହ ବି ସୁନା ହେଇଯାଇଥିବ, ତାପରେ ରୋଗ ଫୋଗ କ'ଣ। ଓହୋ କି ଆରାମ ଲାଗୁଛି ଲୋ। ଦେଖିଲ ଦେଖିଲ କି ପ୍ରକାର ଚିକିତ୍ସା, ଖୁସି ବାସି ହସ ଖୁସିରେ ଚିକିତ୍ସା ଚାଲିଛି। ଏଇଟା ମାମୁଁ କି ଚିକିତ୍ସା, ପାଟି କହୁଛ? ଏଇଟା ପୁରା ସେଇଭଳିଆ ଚିକିତ୍ସା, ଛେନା ବୁଢ ଚିକିତ୍ସା। ଦେଖ ଦେଖ ଦେଖ, ଆରେ ଅପେକ୍ଷା କର ବୁଝିଲ, ଏମିତି କାଇଦାରେ ଚିକିତ୍ସା କରିବି ମାନେ ରୋଗକୁ ଖୋଜିଲେ ବି ମିଳିବନି ବୁଝିଲ। ହଉ ହେଲା, ଏଇ ଏଥର ଦେଖା ଗୋଡ଼ କାମ ସରିଲା, ଏଥର ହାତ ଚିକିତ୍ସା କରିବା। ଦେଖ ଏଇ ଏଇ ହାତ, ଏଇ ହାତର ରେଖା ଦେଖିକିରି ଜ୍ୟୋତିଷ ଭବିଷ୍ୟତବାଣୀ କରେ। ହେଲେ ଆମ ବିଦ୍ୟା ହେଲା, ଆମ ବିଦ୍ୟାରେ ହେଲା ଏଇ ହାତ ରେଖା ତଳେ ଯୋଉ ଶିରା ଅଛି, ସେଇ ଶିରା ପ୍ରଶିରା ହଉଛି ରୋଗ, ରୋଗର ଘର। ମଲା ମଲା ମଲା, ଇଏ କଥାରେ କହନ୍ତିନି ସୁନା ଚିହ୍ନେ ବଣିଆ ଗୁଣ ଚିହ୍ନେ ଗୁଣିଆ, ସେମିତି ଡାକ୍ତର ବାବୁ ତମେ କେତେ କଥା ଜାଣିଛ ମ, ତମର ତ କଥା ଶୁଣୁ ଶୁଣୁ ମୋ ରୋଗ ସବୁ ଭଲ ହେଇଯିବାକୁ ଆରମ୍ଭ ହେଲାଣି, ଆଉ ଚିକିତ୍ସା କିଏ କରୁଛ? ହେଇଟି ଡାକ୍ତର ବାବୁ ଆମ ଗାଁରେ କିନ୍ତୁ ଏସବୁ ବିଦ୍ୟା ନାହିଁ ବା। ବୁଝିଲ, ସେ ଜ୍ୟୋତିଷ ବିଦ୍ୟା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ଆମ ବିଦ୍ୟା ଅଲଗା ବୁଝିଲ। କୋଉ ଶିରାରେ ପ୍ରେସର ଦେଲେ ପେଟ ରୋଗ ଭଲ ହବ, କୋଉ ଶିରାରେ ପ୍ରେସର ଦେଲେ ମୁଣ୍ଡ ରୋଗ ଭଲ ହବ, କୋଉ ଶିରାରେ ପ୍ରେସର ଦେଲେ ପୁରା ପିଠି ରୋଗ ଭଲ ହବ, ଇଏ ହଉଛି ଆମ ବିଦ୍ୟା। ଘର ଦେଖିନ, ଘରେ ଯେମିତି ଇଲେକ୍ଟ୍ରି ତାର ସବୁ ଯାଇକିରି ମେନ୍ ସୁଇଚରେ ପହଞ୍ଚିଛି, ମେନ୍ ସୁଇଚ ମାରିଦେଲେ ଯେମିତି ଆଲୁଅ ଜଳୁଛି ଫ୍ୟାନ୍ ବୁଲୁଛି, ସେମିତି ଏ ଦେହର ସବୁ ଶିରା ପ୍ରଶିରା ଆମ ଦେହ ସାରା ପୁରା ଲତା ଭଳିଆ ଗୁରେ ହେଇ ରହିଛନ୍ତି। ଏଇଟା କେହି ଚିକିତ୍ସା ମିଛରେ ଖାଲି ମାଇଙ୍କ ହାତକୁ ଚିକିତ୍ସା ନାଁରେ ଚିପି ଚାଲିଛି, ଏଇଟା କି ଚିକିତ୍ସା ତମେ ଜାଣିନ? ଏଇ ଚିକିତ୍ସା ହେଲା ଏମିତି ଟିପା ଟିପି ହେଲା, ଏଇଟା ହଉଛି ତା ପଦ୍ଧତି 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 ଚାଲିଛି। ଆହୁରି ଦେଖ ଏମିତି ସବୁଦିନେ କଲେ ନା ତମ ରୋଗ ତ ପୁରା ଭଲ ହେଇଯିବ। ନାଇଁ ଡକ୍ଟର ବାବୁ ମୁଁ ପାରିବିନି, ତେମେ ଯେମିତି କରୁଛ ସେ କାଇଦା ମୁଁ କୋଉଠୁ ପାଇବି ଯେ କରିବି? ଇଏ ନାଉ ଫୁଲ ଦାଉ ଦାଉ, ଆଜିର ଚିକିତ୍ସା ସେତିକି ଥାଉ। ମୋ କହିବା କଥା ହଉଛି ଆଜିର ଚିକିତ୍ସା ଏତିକିରେ ରହୁ, କାଲି ଆସିଲେ ଆପଣ ବାକି ଚିକିତ୍ସା କରିବେ। ଏଇନା ଟିକେ ବସିକି ଦୁଃଖ ସୁଖ ହବାନି? ନାଇଁ ତେଣେ ବହୁତ ରୋଗୀ ଅଛନ୍ତି। ହେଇଟି ଡାକ୍ତର ବାବୁ ମୁଁ ଆଉ କେଇଟା ଦିନ ରହିବି କହିଲେ, ଆପଣ ଖାଲି ତ ଚିକିତ୍ସା ସାରିକି ପଳେଇବାକୁ ତର ତର ହଉଛନ୍ତି, ମୋ ସହିତ ଟିକେ କଥାବାର୍ତ୍ତା ହୁଅନ୍ତୁ ନା। ନା କାଲି ଆସିଲା ଭଳିଆ ମତେ ଲାଗୁନି, ମୋର ପୁରା କାଲି କଲିକତାରୁ ଗୋଟେ ରୋଗୀ ଆସିବ, କାଲି ଦିନ ସାରା ତାରି ପାଖରେ ରହିବି। ଇଏ ତେମେ ଆପଣ ଆପଣଙ୍କର ସେ ପେସେଣ୍ଟକୁ ଦେଖୁନାହାନ୍ତି, କିଏ ମନା କରୁଛି? ହେଲେ ଅଧ ଘଣ୍ଟାଏ ହଉ ପଛେ ତେମେ ଆପଣ ଏଠିକି ଆସି ମୋର ଚିକିତ୍ସା କରିବେ, ତେମେ ଆପଣଙ୍କୁ ମୋ ରାଣ, ନହେଲେ ମତେ ଜମା ଭଲ ଲାଗିବନି। ହଉ ହଉ ଚେଷ୍ଟା କରିବି। ଚେଷ୍ଟା ନୁହେଁ, ତେମେ ଆପଣ ନିଶ୍ଚୟ ଆସିବେ, ହେ ମୁଁ ତେମେ ଆପଣଙ୍କ ବାଟକୁ ଚାହିଁକି ବସିଥିବି।
पागल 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 मामू एटा की प्रकार चिकित्सा कौन डाक्टर पाठ पढ़ी मुझे कहबी हाँ मुझे जानवी पकारिया ट्रीटमेंट हो ट्रीटमेंट ना फैटीमेंट जत बळे नेडी गुडो कौण की पोई जीवो सत बळे को ट्रीटमेंट छाडी जीवो जु पाइलो ना को सापु को आनी घरे खीरो दउचो जत बळे चुट्टो मारिबो चुट्टो सत बळे ऊपर को नै तब कोन ता करबी कोन करबो तमे सीधा भीतर को जाऊ ना से डाक्टर को मना करू ना ओ मु काई भीतर को छिबी से डाक्टर अछि रोगी अछि मोर कोन काम दी अछि डाक्टर अछि से ओटा माईपी लोकटा को मन होइचा चिकित्सा करू ମୁଁ ଯାଇକି ମନା କର ଯାଅ ନାଇଁ ନାଇଁ ମୁଁ ଯାଇ ସେଠି କ'ଣଟା କରିବି ତୁମକୁ ଯେତେ ବୁଝେଇଲି ମୋ କଥା ଶୁଣିଲନି ଶୁଣ ନଖରେ ଛିଣ୍ଡିବା ଜିନିଷଟା ଯେତେବେଳେ କୁରାଢ଼ିରେ ହାଣିବା ଯାଇକି ଯିବ ସେତେବେଳକୁ ଅକା ଧୋଉଥବ ଗୁଣ ଗାଉଥବ ଅକା ଧୋଉଥବ ଗୁଣ ଗାଉଥବ ଆମକୁ ଯେତେ ବୁଝେଇଲି ସେ ମୋ କଥା ବୁଝିଲାନି ଯାଉଛି ମୁଁ ଟିକେ ଭିତରକୁ ଯିବି କି ନା ମୁଁ କାହିଁ ଭିତରକୁ ଯିବି ଯିଏ ତ ଧରିବା ଲୋକ ସିଏ ତ ନାଙ୍ଗୁଡ଼କୁ ଜାକିକି ପଳାଇଲା ମୁଁ କାହିଁକି ଯିବି କ'ଣ କରିବି କ'ଣ କରିବି କରିବି ଯାଉ ଯାଉ ଟିକେ ମାମୁଁକୁ ବୁଝେଇଦେବି ନା ତା କାହିଁ ବୁଝେଇବି ସେ ତ ମୋ କଥା ବୁଝୁନି ମୁଁ ଯାଉଛି ଛାତ ଉପରେ ଟିକେ ଖୋଲା ପବନ ଖାଇକି ବସିବି ମାମୁଁ ତାର ଯାହା କରୁଛି କରୁ ଗଣନାଥଙ୍କୁ ସିନା ମୁଁ ଇଆଡ଼ୁ ସିଆଡ଼ୁ କଥା କହିକି ବାହାରେଇଦେଲି କିନ୍ତୁ ଘଟଣାଟା ମୋତେ କେମିତି କେମିତି ଲାଗୁଛି ତାକୁ ରାଣ ନିୟମ ପକେଇ କହୁଛୁ କ'ଣ ନା ଆମ ଘରକୁ ଆସିବ କାହିଁ ସେ ତୋର କିଏ କି ସିଏ ଗୋଟେ ସାମାନ୍ୟ ଡାକ୍ତର ପଇସା ନେଉଛି ଚିକିତ୍ସା କରୁଛି ତା ସାଙ୍ଗେ ଏତେ ହେ ପେ ପେଇକି ରାତ ନେପେଡ଼ି କଥାବାର୍ତ୍ତା ହେବା କ'ଣ ଦରକାର ସେ କ'ଣ ଏତେ ନିଜର ଲୋକ ହେଇଗଲା ମୁଁ ପରା ତୋର ସ୍ୱାମୀ ତୁ ଇହ କାଳ ପର କାଳର ଦେବତା ମୁଁ ଏବେ କ'ଣ କରିବି ଗଣିଆଟା ସିନା ମୁଁ ନିଜ ପିଲା ବୋଲି ମୋତେ ଟାଣିକି ନେଇକି ଦେଖେଇଲା ମୁଁ ସବୁ ଜାଣିପାରିଲି ନହେଲେ ମୁଁ ତ ହୁଣ୍ଡାଟା କିଛି ଜାଣିପାରିନଥାନ୍ତି ପ୍ରକୃତରେ ଘଟଣାଟା କ'ଣ ଏ ଡାକ୍ତର ସୁନାକୁ ଫସେଇଛି ନା ସୁନା ଡାକ୍ତରକୁ ଫସେଇଛି ମୋ ସୁନାଟା ଗୋଟେ ସୁନା ମୁଣ୍ଡା ମୋତେ ଯାହା ଲାଗୁଛି ଏ ଡାକ୍ତର ତାକୁ ତା ପାଲିରେ ପକେଇବାରୁ ତା ଗୋଡ଼ ଖସି ଯାଇଛି ହଁ ସୁନାଟା ମୋର ଗାଁରେ ଥିଲା ବିନ୍ଧା ଚିଟିକା ହଉଥିଲା ତାର ସିଏ ଭୋଗୁଥିଲା ମୁଁ ଚଣ୍ଡାଳ କି ବୁଦ୍ଧି କଲି ତାକୁ ସେଠୁ ଭୁବନେଶ୍ୱର ଆଣିଲି ଏ ଗଣନାଥ କହିଲା ଭଳିଆ ବିଷଧର ସର୍ପକୁ କାନ୍ଧିରେ ପକେଇଲି ଏବେ କ'ଣ କରିବି କ'ଣ କରିବି ନାଇଁ ଆରେ ମୋତେ ଆଉ ଗାଁକୁ ଏକୁଟିଆ ଯିବାକୁ ହେବନି ତ ଆଉ ଇଆଡ଼େ ମୋ ସୁନା ନାଇଁ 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 ଏମିତି ହେଲେ ଗାଁରେ ମୋ ମା' ନିଜ ଚାଲିଯିବ ମୋ ସଂସାର ଉଚ୍ଛନ୍ନ ହେଇଯିବ ମୋତେ ଗୋଟେ କିଛି କରିବାକୁ ପଡ଼ିବ
ମତେ ଗୋଟେ କିଛି କରିବାକୁ ପଡ଼ିବ। ହଁ ମଉସା କଣ ଏମିତି ବସିଛ, ଟିଭି ଦେଖୁନ? ସେ କଥା ଛାଡ଼, ତୁ ମତେ କହ କେତେ ବାଟ ଆଗେଇଲୁ। କଣ ଆଉ ଆଗେଇବି, ମୋର ତ ଭାଗ୍ୟ ଖରାପ। ଯୋଉ ବାଟରେ ପାଦେ ଦିପାଦେ ଗଲା ବେଳକୁ ସେ ବାଟ ମଝିରେ ଲେଖା ହେଇଛି ବୋର୍ଡରେ। କଣ ଲେଖା ହେଇଛି? ନୋ ଏଣ୍ଟ୍ରି। ମୁଁ ଗାଁକୁ ପଳେଇବି। ଆରେ ପଳେଇବୁ କ'ଣ ଗାଁକୁ? ହଁ ଭାଇନା କଥା କ'ଣ ହେଲା? ହା ଭାଇନାଙ୍କ କଥା କିଛି କାମ ନୁହଁ, ମୁଁ ଗାଁକୁ ପଳେଇବି। ଆରେ କ'ଣ ପଳେଇବୁ ପଳେଇବୁ ହେଉଛୁ କିରେ? ହଁ ସେ ଲୋକ ପରା ଚେକ୍ ଦେଇଛି, ଆଗ୍ରିମେଣ୍ଟ କରିଛି, ସେଇ ଆଗେ ତୁଟା ଲଫଡ଼ା। ଓହୋ, ସେ କଥା କହୁଛନ୍ତି? ନା ନା, ସେ କାମ ଆଗେ ତୁଟେଇକି ତାପରେ ମୁଁ ଗାଁକୁ ଯିବି ନା। ଆଉ ହଁ ତୁଟେଇବୁ ଯେ, ହେଲେ କେତେ ବାଟ ଆଗେଇଲୁ? ଆଇଡ଼ିଆ ଖୋଜୁଛି ହେଲେ ଯାଏ ପାଇନି। ବୁଝିଲେ ମଉସା, ଆମର ତ ବଣ୍ଡ ପେପର ହେଇଛି, ବ୍ୟାଙ୍କକୁ ବି ଟଙ୍କା ଆସିଯାଇଛି, ଇଏ ଗୋଟେ ଭାରି ନଟଖୁଟିଆ କାମ। ମୋତେ ଗୋଟିଏ ଜବରଦସ୍ତ ଆଇଡ଼ିଆ ଭାବିବାକୁ ପଡ଼ିବ, ନହେଲେ ହବନି ନା। କ'ଣ କହୁଛନ୍ତି ମଉସା? ବିଜୁ, ଏ ଯୋଉ ଘର ଭଡ଼ା କଥା, ତୁ ରାଡର ଉପରେ ଦାୟିତ୍ୱ ଇଏ କରିଥିଲୁ ନ୍ୟସ୍ତ, ହେଲେ ରାଡର ବାବୁ ଏପର୍ଯ୍ୟନ୍ତ ଇଏ ଖୋଜିକି ପାଉନାହାନ୍ତି ଆଇଡ଼ିଆ। ପହିଲା ଆଉ କେଇ ଦିନ ରହିଲା କହିଲୁ? ହଁ କ'ଣ କରିବା? କ'ଣ ଆଉ କରିବି ବାପା, ଭୁଲ କରିଛି ବୋଲି ୟାକୁ ମୁଁ କହିଥିଲି। ଗୋଟେ କଥାରେ ନାହିଁ, ସମ୍ପଦେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ଇଏ ସେଇଥିରୁ ଗୋଟାଏ ବାପା। ଯେମିତି ଶୁଣିଲା ଯେ ଭାଇନା ଚେୟାରମ୍ୟାନ୍ ହେବାକୁ ଯାଉଛନ୍ତି, ବାସ୍ ଗାଁରୁ ଦୌଡ଼ି ଦୌଡ଼ି ପଳେଇ ଆସିଲା। ଏବେ ଯେମିତି ଶୁଣିଲା ଯେ ଭାଇନା ଆଉ ଚେୟାରମ୍ୟାନ୍ ହେବେନି ଗଲା, ତାର କ'ଣ ଅଛି ବାପା? ଏଇଟା ତ ଆମ ଘର କଥା ନା, ଆମେ ଦାଣ୍ଡରେ ବସିଲେ କେତେ, ରାସ୍ତାରେ ବୁଲିଲେ କେତେ, କିନ୍ତୁ ସେ ଭୁଲି ଯାଉଛି ଯେ ତା ଭଉଣୀ ବି ଆମ ସାଙ୍ଗରେ ଦାଣ୍ଡରେ ବସିବ। ଭାଇନା ଏମିତି ଆତ୍ମାକୁ ବାଜିଲା ଭଳିଆ କଥା କୁହନି, ଏଇଟା କ'ଣ ଛୋଟିଆ କଥା ହେଇଛି? ମୁଁ ସାଙ୍ଗେ ସାଙ୍ଗେ ଭାବିକି ଆପଣଙ୍କୁ କହିଦେବି, ସେଥିପାଇଁ ଗୋଟେ ନିରଳା ଜାଗା ଦରକାର। ମୁଁ ଏଠି ବସିକି କିଛି ଭାବିପାରିବିନି, ମୁଁ ଉପରକୁ ଯାଉଛି, ନିରଳାରେ ବସି କାଲି ତ ମୁଁ କହିବି। କହିଲା କ'ଣ ନା, ନିରଳାରେ ବସି ଭାବିବି? ନନ୍ସେନ୍ସ ବାପା, ବୁଝିଲେ ନା, ଏଇଟା ଏକ ନମ୍ବର ଟାଉଟର୍ଟା। ମତେ କହିଲା ମୁଁ ସବୁ କରିଦେବି, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଆଇଡ଼ିଆଟା ବି ଭାବିନି। ଆରେ କ'ଣ କରିବା, କଥାରେ ନାହିଁ, ନଈ ବଡ଼ି ବଡ଼େ ଇଏ କୁ ଭରସା, କୁଟା ଖିଅକୁ। ତୁ ଗୋଟେ କାମ କରୁନୁ। କ'ଣ? ତାକୁ ସିଏ ଦେଇଦେବେ ଟଙ୍କା। କ'ଣ କହୁଛନ୍ତି ବାପା, ମୁଁ ତାକୁ ଟଙ୍କା ଲାଞ୍ଚ ଦେବି? କରିବାକୁ ପଡ଼ିବ ବାବା। ଆରେ ଯାହା ତ କରିବ ଏଇ କରିବ ନା, କାରଣ ଆମେ ସେ ଲୋକ ପାଖକୁ ଯାଇପାରିବାନି, ସେ ଆମ ରିଲେଟିଭ୍ ନୁହଁ। ଆଉ ୟାକୁ ୟାକୁ ଟଙ୍କା ଦେଲେ ହିଁ କାମ କରିବ। ତାପରେ କ'ଣ ଆମେ ଆମ ଘରଟାକୁ ଭଡ଼ା ଦେଇ ଯାଇ ବାହାରେ ଘର ଭଡ଼ା ନେଇକି ରହିବା? ଯେମିତି ହଉ କେସ୍ଟାକୁ ଇଏ କରିବାକୁ ପଡ଼ିବ ସମାଧାନ। ହଉ ବାପା, ସେ କାମ ସାରୁ ମୁଁ ତାକୁ ଦେଇଦେବି। ଆରେ ସରୁ କ'ଣ, ହଁ ତାକୁ ଆଗୁଆ ଦେଇଦେଲେ ତାର ଇଏ ବଢ଼ିବ ଇଣ୍ଟରେଷ୍ଟ। ନାଇଁ ବାବା, ତାକୁ ଥରେ ଦେଲା ମାନେ ତାର ଅଭ୍ୟାସଟା ବଢ଼ିଯିବ, ତାକୁ ଏମିତି କେତେ ଦେବି? ମତେ ଗୋଟେ ଇଏ ବାହାର କରିବାକୁ ପଡ଼ିବ ଆଇଡ଼ିଆ। ସୁନା ସୁନା ମ ଆସିଲା ଆସିଲା ଆସିଲା, ଇଆଡ଼େ ଆସ, ଟିକେ ବସିଲ, ଟିକେ ବସିକି ଯିବ, ତ କଥାବାର୍ତ୍ତା ହବା। ଛାଡ଼ ବା, ମୋର କାମ ଅଛି ପରା। ହୁଅ ବସ, ମ କାମ ପଛରେ ହବ, ବସ। ଇଏ ଭାରି ଖୁସି ଜଣା ପଡ଼ୁଛ, ତମ ଗୋଡ଼ କେମିତି ଅଛି? ଦରଜ ଫରଜ ନାହିଁ, ଉପଶମ ହେଲାଣି? ଏଇ ଦେଖୁନା,
କେମିତି ଚଳପ୍ରଚଳ ହଉଛି ହେଇଟି ମୋ ଗୋଡ଼ର ବିନ୍ଧା ଛିଟିକା ଦରଜ ପ୍ରାୟ ଉଭେଇ ଗଲାଣି କଲେ ଚଳେ ସିଏ କହନ୍ତିନି ଆଲ ଛୁଞ୍ଚି ପତରର ପିଠା ମୋ ଦେହକୁ ତମେ ଛୁଇଁଲା ପରଠୁ ମତେ ଲାଗୁଛି ଭାରି ମିଠା ହେଇଟି ତମେ ଯୋଉ ଡାକ୍ତର ଆଣି ମୋ ପାଖରେ ଜୁଟେଇ ଦେଇଛ ନା ସିଏ ମତେ ଛୁଁଛୁ ମୋ ଦେହ କୁଆଡେ ଭଲ ହବାକୁ ବସିଲେଣି ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି କଣ ଭାବୁଛ ନାଇଁ ମୁଁ କଣ ଭାବୁଛି କି ତମ ରୋଗ ତ ପ୍ରାୟ ଭଲ ହେଇଗଲାଣି ଆଉ ସେ ଡାକ୍ତରକୁ କାଇଁ ଡାକିବା ସେ ତ ଯାହା ପଇସା ନବ ନବ ତା ସାଙ୍ଗକୁ ପୁଣି ଯାବତୀୟ ଅତିଥି ଚର୍ଚ୍ଚା ଚା ଦିଅ ଜଳଖିଆ ଦିଅ ଏତେ ଧନ୍ଦା କିଏ କରିବ ଏ ତମେ ମୋଟେ ସେମିତି କାମ କରିବନି ତମକୁ ମୋ ରାଣ ତ ନହେଲେ ମୁଁ ମରିଯିବି କଥା ତାହେଲେ ମରିବା ଯାଇ ଗଲାଣି କି ଭୁଲ କଲିରେ ଚଣ୍ଡାଳ ହେଇଟି ସେ ଡାକ୍ତର ବାବୁଙ୍କ ହାତ ମୋ ଦେହରେ ବାଜିବା ଦିନଠୁ ମୋ ଜୀବନରେ ସୁଖ ଫେରି ଆସିଛି ନାଇଁ ମୋ ଡାକ୍ତର ଏଥିରେ କ'ଣ କଲେ ମଣିଷ ଜୀବନରେ ରୋଗ ଅଛି ବୁଝିଲ ଯାହା ହବାର ଥିବ ତାହା ହବ ବଞ୍ଚିବାର ଥିଲେ ବଞ୍ଚିବ ମରିବାର ଥିଲେ ମରିବ ଭାଗ୍ୟକୁ କ'ଣ କିଏ ବଦଳେଇ ଦେଇପାରିବ ଏ ଡାକ୍ତର କିଛି କରୁନାହାନ୍ତି ମ ତମ କଥା ସତ ଯେ ତଥାପି କ'ଣ ତଥାପି ତଥାପି କ'ଣ ଆଚ୍ଛା କହିଲ ଆମେ କୋଉଠି ଜନ୍ମ ହେଇଥିଲେ ଏବେ କୋଉଠି ଅଛେ ଯାବ ଏଠିକି ଆଇଲି ବୋଲି ସିନା ଡାକ୍ତର ବାବୁଙ୍କ ସହିତ ମୋର ଦେଖା ହେଲା ଉଲି ବାଲିକି ଆସିକି ସେଇ ଡାକ୍ତର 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 ସୁନା ସୁନା ମ ମୁଁ କ'ଣ କହୁଥିଲି କି ଏ ସଂସାର ଆମେ ଯେତେ ଦିନ ବଞ୍ଚିବା ଭଲ କାମ କରିବା ପାଦ ଚିପି ଚିପିକିରି ଚାଲିବା ସେ ବୁଢ଼ାବୁଢ଼ୀ ହୁଅନ୍ତୁ କି ପୁଅ ଝିଅ ହୁଅନ୍ତୁ ଘରେ ପାଦ ଖସିଗଲେ ନା ଭାରି ଲୋକ ହସ ହେବାକୁ ପଡିବ ଏ ସଂସାର ପଥ ପୁରା ଭାରି ଖସଡ଼ା ମୁଁ କ'ଣ ସେ କଥା ଜାଣିନି କି ସେଇଥିପାଇଁ ତ ଆଜି ଯାଏ ମୁଁ ଭାରି ହୁସିଆରିରେ ଚାଲିଛି ଆଉ ବାକି ତକ ଜୀବନ ବି ଚାଲିବି ଜମାରୁ ଲୋକ ହସା ହେବିନି ମ ବୁଝିଲ ସୁନା ଏ ସଂସାର ଭିତରେ ଥରେ ଯାହାର ହାତ ଧରିଥବ ନା ତା ବିଶ୍ୱାସରେ ଜମା ବିଷ ଦେବ ନେଇ ତା ମନ ଭାଙ୍ଗିଗଲେ ନା ବହୁତ ବାଧେ ସବୁବେଳେ ଏମିତି କାମ କରିବ ତମେ ମରିଯା କି ବଞ୍ଚିଥା ଲୋକ ତମକୁ ପ୍ରଶଂସା କରୁଥିବେ ଇଏ ଆଜି ମତେ ଏଗୁଡ଼ାକ କାହିଁକି ବୁଝଉଛନ୍ତି କ'ଣ ଭାବୁଛ ମୁଁ କ'ଣ କିଛି ଭୁଲ କଥା କହିଲି ତମେ ମତେ ଏମିତି କ'ଣ ସବୁ କହୁଛ ତମେ କ'ଣ ପାଗଳ ହେଇଗଲ ନା କ'ଣ ପାଗଳ ଆରେ ହଁ ମୁଁ ତମକୁ କାହିଁକି ଏଗୁଡ଼ା ବୁଝଉଛି ମୁଁ ବୋଧେ ପାଗଳ ହେଇଗଲିଣି ନା କ'ଣ ହଁ ମତେ ସେମିତି ସେମିତି ଲାଗୁଛି ରାତି ହେଲାଣି ଶୋଇବାସ ଶୋଇବାସ ଆରେ ହେ ଇଏ ବୋଧେ ସତରେ ପାଗଳ ହେଇଗଲାଣି ନା କ'ଣ